ବିଗ୍ ବ୍ୟାସ୍ ଲିଗ୍ରେ ସିଡିନ୍ ଥଣ୍ଡର୍ସର ଲଜ୍ଜାଜନକ ପରାଜୟ। ଟି20 ଇତିହାସରେ ସବୁଠୁ କମ୍ ସ୍କୋର। 15 ରନ୍ରେ ଅଲ୍ ଆଉଟ୍ ହେଲା ପୁରା ଟିମ୍। ଅଷ୍ଟ୍ରେଲିଆର ଘରୋଇ ବିଗ୍ ବ୍ୟାସ୍ ଟି20 ଲିଗ୍ରେ ଲିଗ୍ ଆରମ୍ଭ ହୋଇଯାଇଛି। ଶୁକ୍ରବାର ଏହି ମ୍ୟାଚ୍ରେ ସିଡିନ୍ ଥଣ୍ଡର୍ସ ଆଡିଲେଡ୍ ଷ୍ଟ୍ରାଇକର୍ସକୁ ମାତ୍ର 15 ରନ୍ରେ ଅଲ୍ ଆଉଟ୍ କରିଦେଇଛି। ଏହା ସହିତ ଟି20 କ୍ରିକେଟ୍ରେ ସବୁଠୁ କମ୍ ସ୍କୋର କରିବାର ରେକର୍ଡ ମଧ୍ୟ ଆଡିଲେଡ୍ ଷ୍ଟ୍ରାଇକର୍ସଙ୍କ ନାଁରେ ଚଢ଼ି ହୋଇଛି। ଏହି ମ୍ୟାଚ୍ରେ ଷ୍ଟ୍ରାଇକର୍ସ ପ୍ରଥମେ ବ୍ୟାଟିଂ କରି 148 ରନ୍ ସ୍କୋର କରିଥିଲେ। ଏହାର ଜବାବରେ ଥଣ୍ଡର୍ସ 5.5 ଓଭରରେ 15 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଟି20 କ୍ରିକେଟ୍ ଇତିହାସରେ ଏହା ହେଉଛି ସବୁଠାରୁ ଛୋଟ ସ୍କୋର। ଏହା ପୂର୍ବରୁ ଏହି ରେକର୍ଡ ତୁର୍କୀର ନାଁରେ ଥିଲା, ଯାହା 2019ରେ ଚେକ୍ ରିପବ୍ଲିକ୍ ବିପକ୍ଷରେ 21 ରନ୍ ଥିଲା। ବଲ୍ ଦୃଷ୍ଟିରୁ ଟି20 କ୍ରିକେଟ୍ରେ ଏହା ମଧ୍ୟ ସବୁଠାରୁ ଛୋଟ ଇନିଂସ। ଏହି ଇନିଂସରେ ଥଣ୍ଡର ମାତ୍ର 35 ବଲ୍ ଖେଳିଥିବା ବେଳେ ସ୍ପୋର୍ଟିଂ କ୍ଲବ୍ ଅଟ୍ରି ରେଟି ଟି20 2013ରେ ପ୍ରାଇମ୍ ବ୍ୟାଙ୍କ ବିପକ୍ଷରେ 52 ବଲ୍ରେ 45 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। 140 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଥଣ୍ଡର୍ସ ଦଳର ବ୍ୟାଟ୍ସମ୍ୟାନ୍ମାନେ ଆରମ୍ଭରୁ ଆଣ୍ଠୁ ମାଡ଼ି ପଡ଼ିଥିଲେ। ଦଳର ଲଜ୍ଜାଜନକ ପ୍ରଦର୍ଶନରୁ ଆପଣ ଅନୁମାନ କରିପାରିବେ ଯେ 10 ନମ୍ବର ବ୍ୟାଟ୍ସମ୍ୟାନ୍ ବ୍ରାଣ୍ଡେନ୍ ଡଗେଟ୍ ଦଳ ପାଇଁ ସର୍ବାଧିକ 4 ରନ୍ ସ୍କୋର କରିଛନ୍ତି। ଦଳ ମାତ୍ର 9 ରନ୍ରେ 5 ୫ଟି ୫ ୫ଟି ୫ ୫ଟି ୫ ୫ଟି ୫ ୫ଟି ୫ ୫ ୫ଟି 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 ୫ ୫ଟି